କୌଣସି ମୁହୂର୍ତ୍ତରେ ମୁଁ ଫିଲ୍ କରିବି ଯେ ମୋ ପାଇଁ ଓଡ଼ିଶା ବିଭାଜନ ହେବାକୁ ଚାହୁଁଛି, କେବଳ ପଶ୍ଚିମ ଓଡ଼ିଶା କ'ଣ, ମୁଁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବାକୁ ପ୍ରସ୍ତୁତ ଯଦି ମୋର ଭୁଲ ଥାଏ, ଯଦି ଆପଣମାନେ ଉପଯୁକ୍ତ ପ୍ରମାଣ ଦେବେ, ଆଉ ଦରକାର ପଡ଼ିଲେ ସିନେମା କ୍ୟାରିୟରକୁ ଛାଡ଼ିଦେବାକୁ ମୁଁ ଉଚିତ ମନେ କରିବି। ନିଶ୍ଚିତ ଭାବରେ ଆମେ ଖୋଲା ହୃଦୟରେ ମନୋଜବାବୁଙ୍କୁ ଡାକୁଛୁ। ମନୋଜବାବୁ, ଆପଣ ଜଣେ ଅଭିନେତା, ଆପଣ ଜଣେ ରାଜନେତା ନୁହଁ। ଏ ବୟାନବାଜି ବନ୍ଦ କରନ୍ତୁ, ଆସି ଆକ୍ଟିଂ କ୍ଷେତ୍ରରେ ନିଜର ନିପୁଣତା, ନିଜର ପାରଦର୍ଶିତା ଦେଖାନ୍ତୁ। ଆପଣଙ୍କୁ ସ୍କ୍ରିନ୍ରେ ଆମେ ଦେଖିବାକୁ ପସନ୍ଦ କରିବୁ, ଆଉ କ୍ୟାମେରା ଆଗକୁ ଆସନ୍ତୁ। କ୍ୟାମେରା ପଛର ଏଇ ଯେଉଁ ଆକ୍ଟିଭିଟିଜ୍, ଏଗୁଡ଼ା ସବୁ ପୁରା ହୀନ ମାନସିକତା କଥା। ନିଶ୍ଚିତ ସମାଧାନ ହେଇଯିବ, ସମାଧାନ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ଦେଖିଲେ ତାଙ୍କ ମୁହଁକୁ ଆଖିରେ ଆଖି ମିଶାଇ, ଯେହେତୁ ମୁଁ ଏଥିରେ ଇନଭଲ୍ଭ, ମୋତେ କୌଣସି ପ୍ରକାର ଗୋଟେ ଟାଣି ହେଇଗଲେଣି। ମୁଁ ତ ହୁଏତ ଯେତିକି ଅଛନ୍ତି ବଡ଼ ବଡ଼ ଆମର ଦିଗ୍ଗଜ କଳାକାରମାନେ, ତାଙ୍କ ସାଙ୍ଗରେ ଅଭିନୟ ଯଦି କରିବାର ସୁଯୋଗ ମିଳେ, ତାଙ୍କ ଆଖିକି ଅନେଇବାର ସାହସ ବି ମୋର ନାହିଁ। କାରଣ ଏ କଥାଟା ମାନେ ଯେମିତି କେଉଁ ଦିଗ, ମାନେ ଦିଗହରା ଦିଶାହରା ହେଇ ଯେଉଁ ଦିଗକୁ ଯାଇଛି, ସେ ଦିଗକୁ କେବେ କୌଣସି ଗୋଟେ କଳାକାର ତା ଆତ୍ମାରୁ ନେବାକୁ ଚାହିଁବନି। ଆମେ ସବୁବେଳେ ଚାହିଁବୁ ଆମ ଓଡ଼ିଶା ଏକ, ଓଡ଼ିଶାର କୌଣସି ଭାଷା ନାହିଁ, ଆମ ଓଡ଼ିଆ ଓଡ଼ିଆ। କିଏ କେଉଁଠି ବ୍ରହ୍ମପୁର ଭାଷା କହୁଛି, କିଏ କେଉଁଠି ବାଲେଶ୍ୱର କହୁଛି, କିଏ କେଉଁଠି ସମ୍ବଲପୁର କହୁଛି, କିନ୍ତୁ ଆଉ ଓଡ଼ିଶାରୁ କିଏ ଇଏ ନୁହଁ। ଆଉ ଗୋଟିଏ କଥା, ଯେ କାମ ହଉ କଥା କମ୍ ରହୁ, କାମ ହଉ କାମ, କଳାକାରଟେ ତା ନିଜ ଅଭିନେତା ଅଭିନୟ ମାଧ୍ୟମରେ ଯାହା କହିବା କଥା କହୁ, ଏତେ କ୍ୟାମେରା ଆଗରେ ଅଫ୍ କ୍ୟାମେରା ଏତେ ଗପ ସପ, ଇଏ ଆକୁ ଆକ୍ରୋଶ ତାକୁ ଆକ୍ରୋଶ, ଏସବୁ ଦେଖିଲା ବେଳେ ଲୋକମାନେ ଯିଏ ଆପଣ ସହ କାମ କରିବେ, ଆପଣ ସହକର୍ମୀ, ସେମାନେ କେବେ ବି ଆପଣଙ୍କ ଉପରେ ସନ୍ତୁଷ୍ଟ ନହେବେ। ଅନୁଭବ ମହାନ୍ତି କାହିଁ କହିବେ, ଅନୁଭବ ମହାନ୍ତିଙ୍କ ତା ପୂର୍ବ ଭିଡ଼ିଓଟା ଦେଖନ୍ତୁ ମନୋଜଙ୍କର, ସେ କହିଛନ୍ତି ଯେ ମୋ ଝିଅ ଇଏରେ ଚାଲିଗଲା, କ'ଣ ଡିପ୍ରେସନ୍ରେ ଚାଲିଗଲା, ଅନୁଭବ ମହାନ୍ତିଙ୍କ କଥା ନେଇକି। ସେ ତାପରେ ପରେ ଯେତେବେଳେ ଏ ଯେଉଁ ସମ୍ବଲପୁର ଇଏ କଥା ଆସିଲା, ତାଙ୍କର ଆଜ୍ ଏ ଆକ୍ଟର ତାଙ୍କର ଦାୟିତ୍ୱ, ଆଜ୍ ଏ ରାଜନେତା ତାଙ୍କ ଦାୟିତ୍ୱ ହିସାବରେ ସେ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ ମନୋଜବାବୁ ଏସବୁ କରନ୍ତୁନି, ଆମର ଓଡ଼ିଶା ଏକ, ଆମ ଓଡ଼ିଶାକୁ ଭାଗ ଭାଗ କରନ୍ତୁନି। ପ୍ରଥମ ଲୋକ ତ ସିଏ ଏଇ କଥା କହିଥିଲେ, ତାପରେ ତାଙ୍କ କଥାକୁ ଅନ୍ୟଥା ହେଇଥାଇପାରେ। ଏସବୁ କଥା ପ୍ରଥମେ ସିଏ ଆରମ୍ଭ କରିଛନ୍ତି, ସବୁ କଥା ଗପିଛନ୍ତି। ଆଉ ଯଦି ମୁଁ ମନ ଯାଇ ଆପଣଙ୍କୁ କହୁଛି, ଯଦି ଟିକେ ଇଗୋ କମେଇଥାନ୍ତେ ଆପଣ ଆଉ ମୁଁ, ବୋଧ ହୁଏ ଆପଣ ଯଦି, ଆପଣଙ୍କୁ ଯେତେବେଳେ ଆମେମାନେ ସବୁ ଅପୋଜ୍ କଲୁ, ଗୋଟେ ଫୋନ୍ କଲ୍ଟେ ଖାଲି କରିଥାନ୍ତେ ଆପଣ, ଯେତେବେଳେ ଆପଣ କ'ଣ ମୋତେ ଭାବୁଛନ୍ତି, ମୋ ଚିନ୍ତାଧାରା ଏହା ନୁହଁ କି ଆପଣ ଯେଉଁ ଦିଗରେ କହୁଛନ୍ତି ମୁଁ ସେ ଦିଗରେ କହିନି କି ଆମେ କହିନୁ, ହୁଏତ ଆମେମାନେ ବୁଝିପାରିଥାନ୍ତୁ, ଆମେ ଏତେ ଅବୁଝା ନୁହଁ। କିନ୍ତୁ ଆପଣ ଆମକୁ କ'ଣ କହିଲେ, ଏ ସେମାନେ ନିଶା ଖାଇ ଗପୁଛନ୍ତି, ସେମାନେ ଆଙ୍କର କ'ଣ ତାଙ୍କର ଲୋକ ସବୁ ପ୍ରଶଂସକ। ଆମେ କାହିଁ ପ୍ରଶଂସା, ଆମେ ଆପଣଙ୍କର ବି ପ୍ରଶଂସକ, ଆପଣ ଭଲ ଆକ୍ଟିଂ କରନ୍ତୁ ନା, ସାରା ଓଡ଼ିଶା ଆପଣଙ୍କର ଏମିତି ଗପି ଗପି ଓଡ଼ିଶାକୁ ଆଣନ୍ତୁନି। ଆଉ ମାଂସ ମଦ ଖାଇ ଏ ଯେଉଁ ପୋଷ୍ଟର ଚିରା ନିଆଁ ଜଳା, ଏଗୁଡ଼ା ସବୁ ବହୁତ ପୁରୁଣା କଥା, ଏଗୁଡ଼ା ସମସ୍ତେ କରିପାରିବେ, ଆଦୌ କିଛି ବାହାଦୁର ନାହିଁ ଆଜ୍ଞା। ଆରେ ଯେକୌଣସି ଜାଗାରେ ଯେକୌଣସି ଲୋକ, ମୁଁ କହିଲି ନା ଯିଏ ବାବୁସାନଙ୍କର ପୋଷ୍ଟର ଚିରିପାରୁଛି ମାଲ୍ୟଗିରିର, ସିଏ ରାମର ଚିରୁଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି। କାରଣ ଅପରାଜିତା ମ୍ୟାଡ଼ାମ୍ ଜଣେ ସେଇଠିକା ଲୋକ, ଯଦି ସେ ନିଜ ଘର ଝିଅ ବୋହୂ ସେମାନଙ୍କ ତାଙ୍କ କଥା ଚିନ୍ତା କରୁନାହାନ୍ତି, ତାହେଲେ ତାଙ୍କ ମାନେ ସେ କେତେ ଦୂର ସିନେମାକୁ ଜାଣିଛନ୍ତି? ଯେଉଁମାନେ କହୁଛନ୍ତି ଆମେ ସିନେମା ଚଲେଇ ଦେବୁନୁ, ସେମାନେ କେତେ ଦୂର ସିନେମାକୁ ଜାଣିଛନ୍ତି? ତେଣୁ ସିନେମା ଦେଖିବା ଲୋକ ଅଲଗା, ଏ ହୋହାଲ୍ଲା କରିବା ଲୋକ ଅଲଗା, ଭଲ ସିନେମାଟା ହେଲେ ଲୋକ ନିଶ୍ଚୟ ଦେଖିବେ। ଆମେ ଦରକାର ପଡ଼ିଲେ ଜାପାନିଜ୍ ସିନେମା ଦେଖୁଛୁ ଆଜ୍ଞା, ଜାକି ଚାନ୍ଙ୍କୁ ଦେଖୁଛୁ ଆମେ ପିଲାବେଳୁ। ତେଣୁ ଯଦି ସେତେ ଦୂରର ସିନେମା ଯଦି ଭଲ ହେଇଛି, ତା ଗନ୍ଧରେ ଯଦି ଆମେ ଓଡ଼ିଶାରେ ବସି ତାଙ୍କୁ କେମିତି CD ମଗେଇ ପିଲାବେଳେ ଦେଖୁଥିଲୁ, କେମିତି ଗୋଟେ ଚ୍ୟାନେଲ୍ରେ ଆସିଲେ କେମିତି କ'ଣ ଦେଖିବୁ ସେ ଇଏରେ ରହୁଛୁ, ତାହେଲେ ଆମେ ଆଜ୍ଞା ସିନେମାଟା ଭଲ ହେଲେ କାହିଁ ନ ଦେଖିବୁ? ମାଇଣ୍ଡ ଗେମ୍ ଆପଣ ବହୁତ ଭଲ କରିଛନ୍ତି, କିନ୍ତୁ ତାକୁ କମର୍ସିଆଲି ସେ ଦିଗରେ ଚିନ୍ତା କରୁନାହାନ୍ତି, ସେଇଥିପାଇଁ ଲୋକ ଆସିଲେନି ଆଜ୍ଞା। ମାଇଣ୍ଡ ଗେମ୍ ବନ୍ଦ କରିବାକୁ ଆମେ କେହି ନୁହଁ, ଲୋକ 7 ଦିନ ଉଠିଗଲା, ସେଇ ଆପଣଙ୍କ ସମୟରେ ଫିଲ୍ମ ସବୁ ପଡ଼ିଲା। ଆଉ ତାପରେ ଆଉ ଗୋଟେ କଥା, ଗଣେଶ ପୂଜାରେ ଫିଲ୍ମଟା ରିଲିଜ୍ କରେଇଲେ ଦଶହରା ବେଳକୁ ଓହ୍ଲେଇ ଯାଏ, ଯେତେ ଭଲ ଫିଲ୍ମ ହଉ, କାରଣ ଆମର ସଫିସିଏଣ୍ଟ ହଲ୍ ନାହିଁ।
ଆଉ ଆପଣ କହିବେ ଯେ ଆପଣଙ୍କ ଫିଲ୍ମଟାକୁ ଆକ୍ରୋଶମୂଳକ ଭାବରେ କିଏ ଓହ୍ଲାଇ ଦେଲା, ଏସବୁ କଥା ଭୁଲ। ଆମେ ସମସ୍ତେ ଏକ, ଆପଣଙ୍କ ପ୍ରତି ଆମର କୌଣସି ଆକ୍ରୋଶମୂଳକ ମନୋଭାବ ନାହିଁ, ଆପଣ ଭାବୁଛନ୍ତି ସେୟା, କିନ୍ତୁ ଥରେ ଛାତି ଖୋଲା କରନ୍ତୁ, ଆସନ୍ତୁ, ସବୁ ଜିନିଷ ଯାହା ହେଇଛି ତାର ସମାଧାନ କରିବା। ଓଡ଼ିଶାକୁ ଭାଗ ହେବାକୁ କେବେ ବି କେହି ଦେଇନି କି କେହି କରିପାରିବେ ନାହିଁ। ଖାଲି ବୟାନବାଜିରେ ଏଇଟା ରଖନ୍ତୁ, ରାଜନୈତିକ ରୂପ ଆକୁ ଦିଅନ୍ତୁ ନାହିଁ। ଆସନ୍ତୁ, ସୁସ୍ଥ ମନରେ ଫିଲ୍ମ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଚଳନ୍ତୁ। ଆଉ ଓଡ଼ିଶାକୁ ଯେଉଁ ଛି ଛାକର କରୁଛନ୍ତି ସେଇଟା କରିବା ବନ୍ଦ କରନ୍ତୁ। ଆମ ଓଡ଼ିଶା ଗୋଟିଏ, ଆମ ମାଆ ମାଟି, ତାକୁ ଯଦି ଆମେ ମାଆ ମାଟିକୁ ସମ୍ମାନ ନ ଦେଇପାରିବା, ଆମ ଜୀବନରେ କେବେ ଉନ୍ନତି ହେବନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।